ଏସ୍ସିବି ସମ୍ପ୍ରସାରଣ ପ୍ରକଳ୍ପ ପାଇଁ ଆସନ୍ତା 30 ତାରିଖ ପରେ ପୁଣି ଉଚ୍ଛେଦ କାମ ଆରମ୍ଭ ହେବ। ସମ୍ପ୍ରସାରଣ ପ୍ରକଳ୍ପର ଅଗ୍ରଗତି ସମ୍ପର୍କ ଆଲୋଚନା ପାଇଁ ଆଜି କେନ୍ଦ୍ରାଞ୍ଚଳ ଅରିଜିତ ସିଂହ ଅଫିସରେ ଏକ ସମୀକ୍ଷା ବୈଠକ ବସିଥିଲା। ଏଥିରେ ସିଏମ୍ସି କମିଶନର ଓ କଟକ ଜିଲ୍ଲାପାଳଙ୍କ ସମେତ ଅନ୍ୟ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆସନ୍ତା 30 ତାରିଖ ସୁଦ୍ଧା ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ଥିବା ସବୁ ଲୋକଙ୍କ ଘର ଖାଲି କରିବା ପାଇଁ ପ୍ରଶାସନ ସୂଚନା ଦେଇଛି। ଏସ୍ସିବି ସମ୍ପ୍ରସାରଣ ପାଇଁ ଆଜି ମାନ୍ୟବର ରେଭିନ୍ୟୁ ଡିଭିଜନାଲ କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ସେଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଆସିଥିଲେ, ଯେଉଁମାନଙ୍କର ସେଇ ପାଖରେ ସେଇଠି ଆମର ପ୍ରୋଜେକ୍ଟ ଏରିଆରେ ଅଫିସ୍ ଘର ଅଛି କିମ୍ବା କ୍ୱାର୍ଟର୍ସ ଅଛି, ଏବଂ ସମସ୍ତଙ୍କୁ ସମୟ ଦିଆଯାଇଛି ଯେ ସେମାନେ ଏହି ମାସ ଶେଷ ସୁଦ୍ଧା ଘର ଛାଡ଼ିଦେବେ।